ହାତ ମୁଠାରେ ଧରି ଖଣ୍ଡେ ସ୍ୱପ୍ନ ବାହାରିଥିଲି କିଣିବାକୁ ଆକାଶର ଜହ୍ନ। ପାଦ ଯେବେ ରଖିଲି ମୁଁ ବଜାର ଭିତରେ, ଦେଖିଲି ମୋ ଭଳି ଅନେକ ଗରାଖ ଅଛନ୍ତି ସେ ଭିଡ଼ରେ। ସମସ୍ତଙ୍କର ଗୋଟାଏ ଚାହିଦା ଥିଲା, କିଣିବେ ଜହ୍ନ। ହେଲେ ଜହ୍ନ ତ ଗୋଟାଏ, ତେବେ କେମିତି ପୂରଣ ହେବ ସମସ୍ତଙ୍କ ମନ? ଏମିତି ଭାବୁ ଭାବୁ ହଠାତ୍ ମୋ ହାତରୁ ଖସିଗଲା ମୋ ସ୍ୱପ୍ନ ଖଣ୍ଡିକ, ତଳେ ପଡ଼ି ଭାଙ୍ଗିଗଲା ଆଉ ଖେଳିଗଲା ରାସ୍ତା ଯାକ। ସେ ଭିଡ଼ରେ ତମେ ବି ଥିଲ। ଏସବୁ ଦେଖି ଜୋରରେ କହିଲ, ଦେଖ ଦେଖ, ପୃଥିବୀରେ ଜହ୍ନ। ତମ କଥା ଶୁଣି ମୋ ମନ ଦୁଃଖରେ କହିଲି, ନା, ଏଇଟା ଜହ୍ନ ନୁହଁ, ଏଇଟା ମୋ ଚୁନା ଚୁନା ସ୍ୱପ୍ନ। ଏତିକି ଶୁଣୁ ଶୁଣୁ ତୁମେ ବି କଚାଡ଼ି ଦେଲ ତମ ସ୍ୱପ୍ନ ଖଣ୍ଡିକ ଆଉ କହିଲ, ଏଥର ଏଇଟା ହବ ଆମ ଜହ୍ନର ପ୍ରତୀକ। ମୁଁ ପୁଣି କହିଲି, କିନ୍ତୁ ଇଏ ତ ଜହ୍ନ ନୁହଁ, ସମଷ୍ଟିଟିଏ ଆମ ଦୁଇ ଭଗ୍ନ ସ୍ୱପ୍ନର। ଏସବୁ ଶୁଣି ସାରି ତମେ ଚୁପ୍ ରହିଲ। କିଛି ସମୟ ପରେ ପୁଣି କହିଲ, କ'ଣ ଜହ୍ନ ଏକ ସମଷ୍ଟି ନୁହେଁ, ହଜାରେ ଅଦେଖା ସ୍ୱପ୍ନର? ଦେଖ, ଆମେ ଆମ ସ୍ୱପ୍ନ ବଦଳରେ ଗୋଟେ ପୁରୁଣା ଜହ୍ନ କାହିଁକି କିଣିବା? ଚାଲ, ଖଣ୍ଡିଏ ତମ ସ୍ୱପ୍ନ ଆଉ ଖଣ୍ଡିଏ ମୋ ସ୍ୱପ୍ନକୁ ଯୋଡ଼ି ଦେଇ ନୂଆ ଜହ୍ନଟେ ଗଢ଼ିବା। ଆମ ଜହ୍ନ, ପ୍ରେମର ଜହ୍ନ।